ଜୟ ଗୁରୁଦେବ ଜୟ ଜଗନ୍ନାଥ ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି ଦର୍ଶକ ବନ୍ଧୁ ମନ୍ଥନରେ ଅନେକ ସମୟରେ ଗୁରୁଜୀ କୁହନ୍ତି ଯେ ପ୍ରଶ୍ନ ହୁଏତ ବ୍ୟକ୍ତିଗତ ହୋଇପାରେ କିନ୍ତୁ ଯେତେବେଳେ ଉତ୍ତର ଆସିଯାଏ ସେତେବେଳେ ସମଷ୍ଟିଗତ ଉତ୍ତର ଆମକୁ ମିଳିଯାଇଥାଏ ତେବେ ଗତ ଅଧ୍ୟାୟରେ ଆମକୁ ସୁନ୍ଦର କଥା ମାନେ ଆମେ ଜାଣିପାରୁଥିଲେ ଶୁଣିପାରୁଥିଲେ ଗୁରୁଜୀଙ୍କ ମୁହଁରୁ ଆଜି ମଧ୍ୟ ଅନେକ କିଛି କଥା ଜାଣିବା ତେବେ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ ଗୁରୁଜୀ ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜୟ ଗୁରୁଦେବ ଗୁଳ୍ମ ବିଷୟରେ ବୁଝାଉଥିଲେ ପୁଣି ବିନୋଦିନୀ ମ୍ୟାଡ଼ାମ୍ ଯିଏକି ବାରଣାସୀରୁ ଚିଠି ଲେଖିଥିଲେ ତାଙ୍କର ବ୍ୟକ୍ତିଗତ ପ୍ରଶ୍ନ ଥିଲା କିନ୍ତୁ ଆପଣ ବାରଣାସୀରେ ଯେଉଁମାନେ ରହୁଛନ୍ତି ସେମାନେ କେମିତି ନିଜ ଶରୀର ପାଇଁ ଭଲସେ କିଛି କରିପାରିବେ ସେ କଥା ବୁଝାଉଥିଲେ ତା ସହିତ ପୁଣି ଶିବଙ୍କ କଥା ଆସିଯାଇଥିଲା ବିଭିନ୍ନ ଉପଚାର ବିଷୟରେ ବୁଝାଉଥିଲେ ଆଜି କିନ୍ତୁ କଥା କେଉଁଠୁ ଆରମ୍ଭ କରିବେ ଯାହା ମନ୍ଥନର ଲକ୍ଷ୍ୟ କଥା ଅଧାରୁ ରହିଗଲେ ଅସୁବିଧା ନାହିଁ କିନ୍ତୁ ଯଦି ଚିକିତ୍ସା ଅଧାରୁ ରୁହେ ତ ନିଶ୍ଚିନ୍ତ ଭାବରେ ଅସୁବିଧା କାରଣ ସମଷ୍ଟିଗତ ଉତ୍ତର ଅନେକ ଗୁଡ଼ିଏ କଥା ଲେଖିଥିଲେ ଆମେ କେବଳ ଯାଇଥିଲେ ଯେ ଶରୀରର ଟେମ୍ପରେଚର୍ ବା ଉତ୍ତାପ କଥା ଯାଇଥିଲେ ଥାଇରଏଡ଼୍ କଥା ତାପରେ ଲେଖିଥିଲେ ପାଦ ତଳେ ଯନ୍ତ୍ରଣା ହେବା ଏବଂ ଗୋଇଠି ପାଖରେ ଗେଟା ହୋଇଯିବା ଆଙ୍ଗୁଠି ତଳେ ଏବଂ ଗୋଇଠି ପାଖରେ ଯେମିତି ଆମେ କେଉଁ ବିଣ୍ଡି ହୋଇଯିବା ବିଣ୍ଡି ହୋଇକି ଛାଲ ଛାଡ଼ିଯାଉଛି ଏତେ ଗୁଡ଼ିଏ ଚିକିତ୍ସା ପାଇଁ ମୁଁ ଗୋଟେ ସରଳ କଥା କହିଥିଲି ବନାରସ ଇଏ ପାଇଁ ସୂର୍ଯ୍ୟ ସ୍ନାନ ଦ୍ୱିତୀୟ ହେଉଛି ମଡ୍ ବାଥ୍ ଗଙ୍ଗା କୂଳର ଯେଉଁ ମାଟି ସେ ମାଟିର ଗୋଟେ ପ୍ରଲେପ ନେଇ ତାପରେ ଗାଧୋଇବା ତା ଦେହରେ ମଧ୍ୟ ଯେଉଁ କହିଲେ ଯେ ବର୍ନିଂ ସେନ୍ସେସନ୍ ପାଦ ଗୋଇଠି ତଳେ ଜଳାପୋଡ଼ା ହେବା ଦରଜ ହେବା ଏବଂ ପାଦ ତଳିପାରେ ଆଙ୍ଗୁଠି ପାଖରେ ଗୋଟେ ଗେଟାଟେ ହୋଇଯାଉଛି ଏସବୁ ଲକ୍ଷଣ ହେଉଛି ଫଙ୍ଗାଲ ଇନଫେକ୍ସନ୍ ବା କୌଣସି ପ୍ରକାର ଏମିତି ଭୂତାଣୁ ଜନିତ କ୍ରିୟା ଅଛି ଯେଉଁଥିପାଇଁ ଯନ୍ତ୍ରଣା ହୁଏ ଆମେ ପ୍ରାୟତଃ ଯେତେବେଳେ ଗୋଇଠି ପାଖରେ ଯନ୍ତ୍ରଣା ଦରଜ ବା ବର୍ନିଂ ସେନ୍ସେସନ୍ କହୁ ତା'ର ଦୁଇଟି କାରଣ ପ୍ରାକୃତିକ ଚିକିତ୍ସା କୁହେ ଯେ ପେଟରେ କୌଣସି ପ୍ରକାର ଅସୁବିଧା ଅଛି ଯେମିତି ହାଇପର୍ ଏସିଡ଼ିଟି ଅର୍ ଏସିଡ଼ିଟି ଆଣ୍ଡ ଇନଡାଇଜେସନ୍ ଯଦି ହଜମ ନ ହେଉଛି ବା ବାୟୁ ବିକାର ହେଉଛି ତାହେଲେ ତା'ର ରିଫ୍ଲେକ୍ସନ୍ ଡାଇରେକ୍ଟ ପଡ଼ିବ ପାଦ ଉପରେ ସମ୍ପୂର୍ଣ୍ଣ ପାଦ ପୋଡ଼ା ଜଳା ହୋଇପାରେ ବା କାହାର ଗୋଇଠି ଦରଜ ହୋଇପାରେ ପାଦରେ ସେ ରିଫ୍ଲେକ୍ଟ କରିବ ବା ପ୍ରତିଫଳିତ ହେବ ପାଦରେ ଏବଂ ଦ୍ୱିତୀୟ କାରଣ ହେଉଛି ଯଦି କୌଣସି ଫଙ୍ଗାଲ ଇନଫେକ୍ସନ୍ ଥିବ ମଳଦ୍ୱାର୍ମ କିମ୍ବା ମୂତ୍ରଦ୍ୱାର୍ମରେ ଯଦି ଦୀର୍ଘ ଦିନ ଧରି କୌଣସି ଭୂତାଣୁ ଜନିତ ଇନଫେକ୍ସନ୍ ବା କୌଣସି ପ୍ରକାର ସେମିତି ରୋଗ ଥାଏ ଫଙ୍ଗାଲ ଇନଫେକ୍ସନ୍ ତାହେଲେ ବି ରିଫ୍ଲେକ୍ଟ କରିବ ତ ପ୍ରାୟତଃ ଯେଉଁମାନେ ଡାଇବେଟିକ୍ ସେମାନଙ୍କ ପାଖରେ ଦେଖାଯାଏ ଫଙ୍ଗାଲ ଇନଫେକ୍ସନ୍ ମାତ୍ରାଧିକ କିଛି କିଛି ଜାଗାରେ ପ୍ରଦର ଯୋଗୁଁ ଯଦି ଶ୍ୱେତ ପ୍ରଦର ରୋଗ ହୁଏ ତାହେଲେ ଫଙ୍ଗାଲ ଇନଫେକ୍ସନ୍ ଆସେ ଯଦି ପାଇଲ୍ସ ପିସ୍ତୁଲା ଅଫିସର ଅର୍ଷ ଭଗନ୍ଦର ଏସବୁ ଯଦି ହୋଇଥାଏ ତାହେଲେ ବି ଫଙ୍ଗାଲ ଇନଫେକ୍ସନ୍ ଦେଖାଦେବ ତ ସେ ରୋଗ ବିଷୟ ସେ ବିଲକୁଲ ଲେଖିନାହାନ୍ତି କିନ୍ତୁ ଗୋଇଠିରେ ଯନ୍ତ୍ରଣା କଥା ଲେଖିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ତାଙ୍କର ପାଇଲ୍ସ ବା ପିସ୍ତୁଲା ନିଶ୍ଚିନ୍ତ ଭାବରେ ଥିବ କାରଣ ଯେଉଁ ପ୍ରକାର ସେ ଯନ୍ତ୍ରଣା ଏବଂ ବିଣ୍ଡି କଥା କହୁଛନ୍ତି ଏ ରିଫ୍ଲେକ୍ଟ କରୁଛି ସେ ଜାଗାରେ ଯେଉଁ କହିଲେ ଯେ ମଡ୍ ଥେରାପି ତାଙ୍କ ପାଇଁ ବ୍ୟକ୍ତିଗତ ସମାଧାନ ଯେ ମଡ୍ ଥେରାପି କାଦୁଅରେ ଯେଉଁ ଗଙ୍ଗା କୂଳକୁ ଯିବେ ଗାଧୋଇବା ପାଇଁ ବାଲି ଥାଉ ବା ତୁଠରେ କାଦୁଅ ଥାଉ ତା ଭିତରେ ପାଦକୁ କିଛି ସମୟ ବୁଡ଼େଇକି ରଖିବେ ଖୋଳିଦେଲେ ତା ଭିତରେ ପୋତି ଦେଇକି ରଖିବେ 5 ମିନିଟରୁ 10 ମିନିଟ ତାହେଲେ ବି ପ୍ରାୟ ସପ୍ତାହ ଭିତରେ ଆରାମ ହୋଇପାରିବ କିନ୍ତୁ ଯଦି ସାଧାରଣ ବନାରସରୁ ବା ଶୈବ କ୍ଷେତ୍ରରୁ ଛାଡ଼ିକି ଆମେ ଅନ୍ୟ କ୍ଷେତ୍ର କଥା ଚିନ୍ତା କରିବା ତାହେଲେ ହିପ୍ ବାଥ୍ ଗରମ ପାଣିରେ ଅଣ୍ଟା ବୁଡ଼େଇକି ବସିବା ହେଉଛି ସବୁଠୁ ଉତ୍କୃଷ୍ଟ ଚିକିତ୍ସା କିନ୍ତୁ ବହୁତ ଜଣଙ୍କର ଆସୁଛି ଯେ ହିପ୍ ବାଥ୍ ବହୁତ ଜାଗାରେ ନେଚରପାତି ହେଲେଣି ଯେଉଁଠି ସେମାନେ ହିପ୍ ବାଥ୍ କରୁଛନ୍ତି ପାଇଲ୍ସ ପାଇଁ ହେଉ ପିସ୍ତୁଲା ପାଇଁ ହେଉ ଅଫଙ୍ଗାଲ ଇନଫେକ୍ସନ୍ ପାଇଁ ହେଉ କିନ୍ତୁ କୌଣସି ଆରାମ ପାଉନାହାନ୍ତି ତା'ର କାରଣ ହେଉଛି ଯେ ମୁଁ ସବୁବେଳେ କହେ ଯେ ପ୍ରକ୍ରିୟା ସଠିକ୍ ହେବା ଦରକାର କ୍ରିୟା କଲେ ସବୁ ଜିନିଷ ହେବନି ଯଦି ପ୍ରକ୍ରିୟା ଭୁଲ ରହିବ ଇଫ୍ ୱି ଡୁ ଦ ୱାର୍କ ୱିଦାଉଟ୍ ପ୍ରୋସେସ୍ ୱି ଆର୍ ନଟ୍ ଗେଟିଂ ଦ ରେଜଲ୍ଟ
ତେଣୁ ସଫଳ ହେବା ପାଇଁ ବା ସୁଫଳ ପାଇବା ପାଇଁ ହେଲେ କ୍ରିୟା ସହିତ ପ୍ରକ୍ରିୟା ସଠିକ୍ ହେବା ଦରକାର। ଯେତେବେଳେ ଆମେ ହିପ୍ ବାତ୍ କରୁଛେ ସେତେବେଳେ ସମ୍ପୂର୍ଣ୍ଣ ଶ୍ୱାସ ଡିପ୍ ବ୍ରିଥ୍ ଆଣ୍ଡ ଫୁଲ୍ ଅଫ୍ ଷ୍ଟମାକ୍ ପେଟ ଭର୍ତ୍ତି କରିକି ଦୀର୍ଘ ଶ୍ୱାସ ନେବା ପେଟ ଭିତରେ ରଖିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଦୀର୍ଘ ନିଶ୍ୱାସ ଛାଡ଼ିବା। କେତେବେଳେ ପର୍ଯ୍ୟନ୍ତ ଛାଡ଼ିବା ନା ପେଟ ଭିତରକୁ ବା ମେରୁହାଡ଼ ଭିତରକୁ ଯିବା ପର୍ଯ୍ୟନ୍ତ ଖଙ୍କାଳି ନେବା ପେଟକୁ ଏବଂ କିଛି ସମୟ ସେଇ ଅବସ୍ଥାରେ ରହିବା ଯେତିକି ସମୟ ଆମେ ରହିପାରୁଛେ। ଯେତେବେଳେ ଆମେ ପେଟ ଖଙ୍କାଳିକି ରହୁଛେ ସେ ଗରମ ପାଣିରେ ବା ହିପ୍ ବାତ୍ରେ ବସୁଛେ ସେତେବେଳେ କ'ଣ ହେଉଛି ନା ଅନସ୍ ସାଇଟ୍ରେ ଯେଉଁ ଓ ରିଙ୍ଗ ଅଛି ତା ସହିତ ଯେଉଁ ତନ୍ତୁ ଜଡ଼ିତ ହୋଇକି ଅଛନ୍ତି ସେ ତନ୍ତୁ ବଳବତ୍ତର ହୁଅନ୍ତି ଏବଂ ନିଜେ ସକ୍ଷମ ହୋଇପାରନ୍ତି କୌଣସି ପ୍ରକାର ଇନଫେକ୍ସନ୍ ସହିତ ଲଢ଼ିବା ପାଇଁ। କାରଣ ଯେହେତୁ ସେଠି ବହୁତ ଗୁଡ଼େ ସଫ୍ଟ ଟିସ୍ୟୁ ଥାଆନ୍ତି ତ ସେମାନେ ଶକ୍ତିଶାଳୀ ହେବା ଦରକାର। ତେଣୁ ଇଏ ହେଉଛି ହିପ୍ ବାତ୍ର ପ୍ରକ୍ରିୟା। ଯଦି କୌଣସି ଲୋକ କ୍ରିୟା କଲା ପରେ କୌଣସି ଲାଭ ମିଳୁନି ତାହେଲେ ପ୍ରକ୍ରିୟାରେ ଭୁଲ ଅଛି। ତେଣୁ ପ୍ରକ୍ରିୟା ସଠିକ୍ କଲେ ନିଶ୍ଚିନ୍ତ ଭାବରେ ଫଳ ମିଳିବ। ଯେତେ ଗୋଇଠି ଦରଜ ପାଇଁ ଇଏ ଯେତେବେଳେ ଆମେ ହିପ୍ ବାତ୍ରେ ବସୁଛେ ଗୋଇଠି ପ୍ରକ୍ରିୟା ଠିକ୍ ହେବ। ବିଣ୍ଡି ହୋଇଯାଉଛି ପାଦ ତଳ କେଉଁ ଜାଗାରେ ବ୍ଲଡ୍ ସର୍କୁଲେସନ୍ ଆମର ହେଉନାହିଁ। ମୁଁ ବିଜ୍ଞାନ କହୁଛି ଯେ ସବୁଠୁ ଅଧିକା ରକ୍ତ ନଳୀ ଗୋଡ଼ ବା ଆଣ୍ଠୁଠୁ ତଳ ପର୍ଯ୍ୟନ୍ତ ରୁହେ ରେଷ୍ଟ କରେ। ତ ସେଠି ଯେତେବେଳେ ରିଟର୍ନ ଫ୍ଲୋ ନ ହେବ ସେଠି ଟିସ୍ୟୁ କିଛି ଡେଡ଼୍ ହୋଇଯାଏ କିଛି ଟିସ୍ୟୁ ମରିଯାଏ ବା ରକ୍ତ ସଞ୍ଚାଳନ ବନ୍ଦ ହୋଇକି ସେଠି ହାର୍ଡ଼ନେସ୍ ଆସେ। ସେ ହାର୍ଡ଼ଟା କେତେବେଳେ ଗେଟା ହୋଇଯାଏ କେତେବେଳେ ଫୁଲିଯାଏ ବା କେତେବେଳେ ଆମର ମାଛ ଆଖିଆ ସେ କେତେବେଳେ ବା କର୍ନସ ଯେଉଁ କହୁଛେ ସେ ସେତେବେଳେ ହୋଇଯାଏ। ତ ତା ଦେହରୁ ମୁକ୍ତି ପାଇବା ପାଇଁ ଆମକୁ ଯଦି ସକ୍ଷମ ତାହେଲେ ଶୀର୍ଷାସନ କରିପାରିବ। ଯଦି ଶୀର୍ଷାସନ କରିବା ପାଇଁ ସକ୍ଷମ ନୁହେଁ ଅର୍ଦ୍ଧ ଶୀର୍ଷାସନ କରିପାରିବ। ଯଦି ଯୋଗିକ ପ୍ରୋସେସ୍ କରିବା ପାଇଁ ଅକ୍ଷମ ତାହେଲେ କୌଣସି କାନ୍ଥକୁ ଆଶ୍ରା କରି ଦୁଇ ଗୋଡ଼ ଉପରକୁ କରି ଅଣ୍ଟାଠୁ ଦୁଇ ଗୋଡ଼ ଉପରକୁ ରହିବ ଚିତେଇକି ଶୋଇପାରିବ ଯେପର୍ଯ୍ୟନ୍ତ ଗୋଡ଼ ଶୂନ ନ ଲାଗିଛି। ଗୋଟେ ସେନ୍ସେସନ୍ ଚେଞ୍ଜ ହେବ ସେଇଟା ହେଉଛି ଆଲାର୍ମ ଯେ ଯେତେବେଳେ ସେନ୍ସେସନ୍ ଚେଞ୍ଜ ହେବ ସେତେବେଳେ ଆସ୍ତେକି ଗୋଡ଼ ପୁଣି ତଳୁ କରି ଷ୍ଟ୍ରେଟ୍ କରିକି ଆମେ ଶୋଇପାରିବ ଯାହାଦ୍ୱାରା କ'ଣ ହେବ ନା ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହେବ। ଯଦି ପ୍ରାକୃତିକ ଚିକିତ୍ସାକୁ ଯିବା ତାହେଲେ ପ୍ରାକୃତିକ ମହମ ବା ମହୁ ଫେଣାରୁ ଯେଉଁ ମହମ ସୃଷ୍ଟି ଯେଉଁ ୱକ୍ସ ବି ୱକ୍ସ ବୋଲି ଯାହା କହୁଛନ୍ତି ହନି ବି ୱକ୍ସ ସେ ମହୁ ଫେଣାର ମହମ କର୍ପୂର ଏବଂ ସୋରିଷ ତଳ ତା'ର ଗୋଟେ ସମିଶ୍ରଣ କରିକି ପାଦ ତଳେ ଲେପ ଦେଇହେବ ଯାହାଦ୍ୱାରା କ'ଣ ହେବ ସ୍କିନ୍ ସଫ୍ଟନେସ୍ ଆସିବ ତ ହାର୍ଡ଼ନେସ୍ ଆଉ କେଉଁଠି ହେବ ନାହିଁ। ତ ଇଏ ହେଉଛି ସମଷ୍ଟିଗତ ଚିକିତ୍ସା ଏବଂ ବ୍ୟକ୍ତିଗତ ଭାବରେ ଯାହା କହିଲି ଯେ ବନାରସରେ ରହିଲା ପରେ ଯେଉଁଠି ସବୁ ଔଷଧର ଗନ୍ତାଘର ଯାହା ବିଶ୍ୱର ଶ୍ରେଷ୍ଠ ଶୈବପୀଠ ଯେଉଁଠି ଏତେ ପ୍ରକାର ଆଧ୍ୟାତ୍ମିକ ଶକ୍ତିର ଚଳନ ସେଠି କେବଳ ଟିକିଏ ମାନସିକ ଶକ୍ତି ବଢ଼ାଇବା ଦରକାର ଯାହା ବହୁ ଆଗରୁ ଆମେ ଚର୍ଚ୍ଚା କରିଛେ ଯେ ଯେତିକି କ୍ଷୟକ୍ଷତି କରିବାର ଶକ୍ତି ଆମ ପାରିପାର୍ଶ୍ୱିକ ଅବସ୍ଥାରେ ଅଛନ୍ତି ତାଠୁ ଶହେ ଗୁଣ ଅଧିକ ଆମକୁ ସାହାଯ୍ୟକାରୀ ଶକ୍ତି ବୁଲୁଛନ୍ତି। କେବଳ ଆମ ଭିତରେ ପାର୍ଥକ୍ୟ ହେଉଛି ଆମେ ସେ ସାହାଯ୍ୟକାରୀ ଶକ୍ତିକୁ ଡାକିପାରୁନେ। ଯଦି ସେ ଗଙ୍ଗାକୂଳରଠୁ ଦୂରରେ ରହୁଥାନ୍ତି ଆସିବାରେ ଅସୁବିଧା ଥାଏ ବା ଗଙ୍ଗା ସ୍ନାନ ନ କରିପାରନ୍ତି ପ୍ରତିଦିନ ଶିବ ଦର୍ଶନ ପ୍ରତିଦିନ ନ କରିପାରନ୍ତି ତେଣୁ ଯାହା ସମଷ୍ଟିଗତ ଉତ୍ତର ସେତ କରିବାର ଆବଶ୍ୟକତା ଅଛି। ତ ଥାଇରଏଡ଼୍ ପ୍ରୋବ୍ଲେମ୍ ଥାଇରଏଡ଼୍ ପ୍ରୋବ୍ଲେମ୍ ପାଇଁ ବହୁବାର ଆମେ କଥା ହେଇଛେ ଉଜେଇ ବ୍ରିଦିଂ ପଦ୍ମ ନାଳ ବା ଯାହା ସେ ଯେଉଁ ଜାଗାରେ ରହିଛନ୍ତି ସେଠି କହୁଛନ୍ତି ଭେଁ ବୋଲି ପଦ୍ମ ନାଳ ଆଣିକି ବେକରେ ପକାଇ ପାରିବେ ଉଜେଇ ବ୍ରିଦିଂ କରିବେ ଏବଂ ଓଙ୍କାରର ଉଚ୍ଚାରଣ ସକାଳୁ ଯେତେବେଳେ ଉଠୁଛନ୍ତି ସେଇ ସେଜେରେ ହେଉ ବା କୌଣସି ଖାଲି ସ୍ଥାନକୁ ଯାଇ ହେଉ ଯେତେ ଜୋରରେ ଓଙ୍କାର ଉଚ୍ଚାରଣ କରିପାରିବେ କରିବା ଉଚିତ
ଏବଂ ଓଙ୍କାର ଉଚ୍ଚାରଣ କରିବାର ପ୍ରଥମ ବିଧି ମୁଁ ଯୌଗିକ ପ୍ରୋସେସ୍ କହୁନି, ଇନ୍ ଜେନେରାଲ ଓଙ୍କାର ଉଚ୍ଚାରଣ କରିବା ପାଇଁ ପ୍ରଥମେ ଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ନେବେ ଏବଂ ଶ୍ୱାସ ନିଶ୍ୱାସ ସହିତ ଓଙ୍କାରର ଉଚ୍ଚାରଣ ହେବା ଦରକାର। ଏବଂ ଯେତେ ସମୟ ଶ୍ୱାସକ୍ରିୟା ଚାଲିଛି ବା ନିଶ୍ୱାସ ଯେପର୍ଯ୍ୟନ୍ତ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଓଙ୍କାର ଉଚ୍ଚାରଣ କରିବେ, ଶ୍ୱାସକ୍ରିୟା ସହିତ ଓଙ୍କାର ଉଚ୍ଚାରଣ ବନ୍ଦ କରିବେ, ହେଉଛି ତା'ର ସଠିକ୍ ପ୍ରକ୍ରିୟା। ଏବଂ ଆକୁ ଦିନକୁ 7 ଥର ଯଦି କରନ୍ତି ତାହେଲେ ଥାଇରଏଡ଼ରେ ଯେତିକି ପ୍ରଭାବ ଅଛି, ମୁଁ କହୁନି ଯେ ସମ୍ପୂର୍ଣ୍ଣ ରୋଗ ଭଲ ହୋଇଯିବ, ରୋଗ ମଣିଷ ଶରୀର ଅଛି, ରୋଗ ନିଶ୍ଚିନ୍ତ ହେବ, ରୋଗ ଆସିବ, ରୋଗ ରହିବ, କିନ୍ତୁ ରୋଗ ଆମକୁ ଅକ୍ତିଆର କରିବ ନାହିଁ, ରୋଗକୁ ଆମେ ଅକ୍ତିଆର କରିପାରିବୁ ବା ରୋଗର ଯେଉଁ ଗ୍ରିପ୍ ଅଛି ଆମ ହାତରେ ରହିବ, ଇଟ୍ ୱିଲ୍ ନଟ୍ ଡିଷ୍ଟର୍ବ ଅସ୍, ଆମକୁ କୌଣସି ପ୍ରକାର ସେ ଡିଷ୍ଟର୍ବ କରିବନି, ଆମର କ୍ଷୟକ୍ଷତି ପହଞ୍ଚାଇ ପାରିବ ନାହିଁ, ରୋଗ ସମ୍ପୂର୍ଣ୍ଣ ଭାବରେ ଆମ ଆୟତ୍ତରେ ରହିବ। ବିରତି ପୂର୍ବରୁ ଯେମିତିକି ଗତ ଅଧ୍ୟାୟର କିଛି କଥା ଅଧା ରହିଯାଇଥିଲା, ଗୁରୁଜୀ ସେ ବିଷୟରେ ଆଲୋଚନା କରୁଥିଲେ, ମାନେ ପ୍ରଶ୍ନ ଆପଣମାନଙ୍କର ଥିଲା, ଉତ୍ତର ସମସ୍ତଙ୍କୁ ଦିଆଯାଉଥିଲା, ଗୁରୁଜୀ ଏବେ କଥା କେଉଁଠୁ ଆରମ୍ଭ କରିବେ? ପୁଣି ମୂଳ ବିଷୟକୁ ଯିବା ଯେ ମନ୍ଥନ କେତେବେଳେ କେଉଁ ପଟେ ତା'ର ଧାର ପ୍ରବାହ ହେବ ତା'ର ସଠିକ୍ ନଥାଏ, ଚିଠି ବା ପ୍ରଶ୍ନ ଉତ୍ତର କେତେବେଳେ ସମଷ୍ଟିଗତ ବ୍ୟକ୍ତିଗତ, ଏ ଚର୍ଚ୍ଚା ଭିତରେ ଆମେ ମୂଳ ରାସ୍ତାରୁ କିଛି ସମୟ ପାଇଁ ଚାଲି ଆସିଥିଲେ ଅନ୍ୟ ରାସ୍ତାକୁ, ପୁଣି ମୂଳ ରାସ୍ତା ବା ଆସନକୁ ଯିବା, ଯେଉଁ ବଜ୍ରାସନକୁ ନେଇକି ଆମେ ଚର୍ଚ୍ଚା କରୁଛେ ସେଇ ବଜ୍ରାସନର ଚର୍ଚ୍ଚା, ବା ଆଉ ଗୋଟେ ବିଭାଗକୁ ଯିବା। ଆଜ୍ଞା, ଯେତେବେଳେ ସବୁ ଜୀବଜନ୍ତୁଙ୍କୁ ଦେଖିଲେ ଏବଂ ସମସ୍ତଙ୍କର ଯାହା ସୁଗୁଣ ଅଛି ଶରୀର ଭିତରେ ପରିପ୍ରକାଶିତ କରିବା ପାଇଁ ତା'ର ଆସନ ମାଧ୍ୟମରେ ବା ସିମ୍ବଲିକ ଫର୍ମରେ ତାକୁ ମଣିଷର ଉପକାର ପାଇଁ ମଣିଷ ସମାଜକୁ ଦେଲେ, ଏବଂ ତା ସହିତ ଦେଖିଲେ ଯେ ସାଧନାର କଥା, କେବଳ ଯେ ଶକ୍ତି ନୁହେଁ ଆମେ ଆସନ କରୁଛେ, ଆମର ଲକ୍ଷ୍ୟ ଉଚ୍ଚତର ସାଧନାକୁ ଯିବା, ଏବଂ ଉଚ୍ଚତର ସାଧନାକୁ ଯିବା ପାଇଁ ହେଲେ ମଣିଷ ଭିତରେ ଶକ୍ତିର ଆବଶ୍ୟକତା ଅଛି, ଏବଂ ପ୍ରତ୍ୟେକ ଶକ୍ତିର ଗୋଟେ ଗୋଟେ କେନ୍ଦ୍ର ଅଛି, ଏବଂ ସେ କେନ୍ଦ୍ରକୁ କହିଲେ ଚକ୍ର, ଏବଂ ଚକ୍ରର ସଂଖ୍ୟା ଯେଉଁ ମୁଖ୍ୟ ଚକ୍ରର ସଂଖ୍ୟା 7, ଗୌଣ ଚକ୍ରର ସଂଖ୍ୟା 41। ତ ଯେଉଁ ମୁଖ୍ୟ ଚକ୍ର ଗୌଣ ଚକ୍ର ଆମ ଅବଚେତନ ଅବସ୍ଥାରେ ମଧ୍ୟ ଆମେ ତାକୁ ଶକ୍ତିଶାଳୀ କରିପାରୁ, ବା ମୁଖ୍ୟ ଚକ୍ର ସହିତ କାମ କରୁ କରୁ ଗୌଣ ଚକ୍ର ବି ଶକ୍ତିଶାଳୀ ହୋଇପାରେ, ବା କେତେବେଳେ କେମିତି ବିଶେଷ ସ୍ଥିତିରେ ଆମକୁ ଗୌଣ ଚକ୍ରକୁ ବି ଶକ୍ତିଶାଳୀ କରିବାକୁ ପଡ଼ିଥାଏ। କିନ୍ତୁ ମୁଖ୍ୟ ଚକ୍ର ଯଦି ଆମେ ଯୋଗର ରାସ୍ତାରେ ଯାଉଛେ, ଯୋଗୀ ହେବା ପାଇଁ ଯୋଗ କରୁଛେ, ସାଧନା ପାଇଁ ଯୋଗ କରୁଛେ, ତାହେଲେ ଆମକୁ ଚକ୍ରକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ଯେତେବେଳେ ଚକ୍ର କଥା ଆସିଲା, ସେତେବେଳେ ଆମେ ପୂର୍ବରୁ ଯାହା ଚର୍ଚ୍ଚା କରିକରି ଆସିଲେ ବଜ୍ରାସନ ଆରମ୍ଭରୁ, ବଜ୍ରାସନ ଆରମ୍ଭରୁ ଆମେ ଯେତିକି ପର୍ଯ୍ୟନ୍ତ ଆସିଲେ ଆମେ ଷଡ଼ଚକ୍ର ଭେଦ ପର୍ଯ୍ୟନ୍ତ ଗଲେ, ବା 6ଟା ଯାକ ଚକ୍ର ମୂଲଧାରା, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଏ ପର୍ଯ୍ୟନ୍ତ ଆମେ ଗଲେ, ଏ ଚକ୍ର ସବୁ ଶକ୍ତିଶାଳୀ ହେବ। ତାପରେ ଦେଖିଲେ ଯେ ସହସ୍ରା ଚକ୍ର କେମିତି ଶକ୍ତିଶାଳୀ ହେବ, ତ ସେ ସବୁଠୁ ବିଚିତ୍ର ଜୀବ ମଣିଷକୁ ଲକ୍ଷ୍ୟ କଲେ, ଯେ ଯେତେ ଜୀବ ଅଛନ୍ତି ସମସ୍ତଙ୍କଠୁ ବୈଶିଷ୍ଟ୍ୟତା କ'ଣ ମଣିଷ ପାଖରେ ଅଛି ଯେଉଁଥିପାଇଁ ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି, ଏବଂ ସେ ଶ୍ରେଷ୍ଠତ୍ଵ ସେ ଦେଖିଲେ କ'ଣ, ଚିନ୍ତନ ଶକ୍ତି ବା ଚୈତସତ୍ତା, କନସିୟସନେସ୍, ସଚେତନ ଅବସ୍ଥା, ଏବଂ ସେ ସଚେତନତା ପାଇଁ ମଣିଷକୁ ରଙ୍ଗ ଜ୍ଞାନ ଆସୁଛି, ମଣିଷକୁ ସ୍ୱାଦ ଜ୍ଞାନ ଆସୁଛି, ମଣିଷକୁ ଆଘ୍ରାଣ ଜ୍ଞାନ ଆସୁଛି, ମଣିଷକୁ ଶ୍ରବଣ ଜ୍ଞାନ ଆସୁଛି, ଏ ଯେତକ ତତ୍ତ୍ୱ ସବୁତକ ମଣିଷ ପାଖରେ ବିଶେଷ ଭାବରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅଛି। କେଉଁ ଜୀବ ପାଖରେ ଘ୍ରାଣ ଶକ୍ତି ଅଧିକା ଥାଇପାରେ, ସ୍ୱାଦ ଶକ୍ତି କ'ଣ, କାହା ପାଖରେ ଶ୍ରବଣ ଶକ୍ତି ଅଧିକା ଅଛି, ଦୃଷ୍ଟିଶକ୍ତି କ'ଣ, କିଏ ରାତିରେ ଦେଖିପାରୁ ତ କିଏ ଦିନରେ ଦେଖିପାରୁନି,
କାହାର ଭଲମନ୍ଦ ବାଛିବାର ଚେତନା ନାହିଁ। ତେଣୁ ଏ ସବୁଠୁ ଯଦି ଯେତେ ପ୍ରକାର ଗୁଣ ଦେଖାଯାଏ ବା ସ୍ରଷ୍ଟା ଯେତେ ପ୍ରକାର ଗୁଣ ସୃଷ୍ଟି କରିଛନ୍ତି ଶ୍ରେଷ୍ଠ ଭାବରେ ଯଦି କାହା ପାଖରେ ଅଛି ସେ ମଣିଷ ପାଖରେ ଅଛି ଏବଂ ସେ ଗୁଣ କେମିତି ବିକଶିତ ହେବ ମଣିଷ ଭିତରେ ଯାହାଦ୍ୱାରା ମଣିଷଟେ ମଣିଷ ଭଳି ବ୍ୟବହାର କରିବ ପଶୁଠୁ ସମସ୍ତ ଗୁଣ ଆଣିଲେ ବି ତା ଭିତରେ ପଶୁତ୍ୱ ଦେଖାଦେବ ନାହିଁ। ସେ ପଶୁରୁ ଆଣିଥିବା ଗୁଣକୁ ଅବଗୁଣ ଭାବରେ ବ୍ୟବହାର ନକରି ଯେ ଆମେ ଭୁଜଙ୍ଗାସନ କରି ସାପର ଶୀତଳତା ବଦଳରେ ଯଦି କ୍ରୁରତା ଆମ ଭିତରେ ଆସିଲା ତାହେଲେ ଭୁଜଙ୍ଗାସନର କୌଣସି ଲାଭ ନାହିଁ। ଆମକୁ ଯାହା ଭଲ ତା ଦରକାର, ଯେ ଫଣା ଉଠେଇଲା ବେଳେ ବି ବେଳେବେଳେ ସାପ ଦଂଶି ଦିଏ, ତ ଆମ ଭିତରେ ସେ ଦଂଶନ କରିବାର ଚେତନ ନ ଆସୁ, ତାକୁ କିଏ କଣ୍ଟ୍ରୋଲ କରିବ? ବିବେକ ବା କନସିୟସନେସ। ଏବଂ ଆମେ କହିଲୁ ଯେ ଏଇଟା ହେଉଛି ଶେଷ ସ୍ତର, ଯେ ଚୈତ ବା ଚିତ୍ତ ସହିତ ଚୈତ ସତ୍ତା ବା ଭଗବାନଙ୍କର ସମ୍ପର୍କ ଅଛି। ତ ଭଗବାନ ଆଉ ମଣିଷ ଯୋଡ଼ି ହୋଇଛନ୍ତି କେଉଁଠି ନା ଚେତନା ଚିନ୍ତା ସହିତ ଜଡ଼ିତ ବୋଲି ତାଙ୍କୁ କହିଲେ ଚୈତ ସତ୍ତା, ବା ଏ ସତ୍ତାକୁ ଯିଏ ଚଲାଉଛନ୍ତି, ଯିଏ ବିବେକକୁ ନିଜ ଆୟତ୍ତରେ ରଖୁଛନ୍ତି ସେ ହେଉଛନ୍ତି ଚୈତ ସତ୍ତା। ତେଣୁ ବିବେକ ଯେତେବେଳେ ଆମର ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିବ, ଓପନ୍ ରହିବ, ସେତେବେଳେ ଆମେ ଚୈତ ସତ୍ତା ସହିତ ଜଡ଼ିତ ହୋଇଯିବୁ। ଯେତେବେଳେ ଗ୍ରନ୍ଥି କଥା ଦେଖିଲେ, ସେତେବେଳେ ଯେଉଁ ସମୟରେ ସ୍କାନର ନଥିଲା, MRI ସିଷ୍ଟମ୍ ନଥିଲା, ସେ ସମୟରେ ସାଧୁମାନଙ୍କର ବା ସମାଜ ବିଜ୍ଞାନୀମାନଙ୍କର ତର୍କ, ସମାଜ ବିଜ୍ଞାନୀମାନଙ୍କର ବିଜ୍ଞାନ କହିଲେ ଏସବୁ ଜିନିଷ ଆସୁଛି ମଣିଷର ମସ୍ତିଷ୍କରୁ, ଏବଂ ସେ ମସ୍ତିଷ୍କର କେଉଁ ଜାଗାରୁ କହିଲେ ଅପର ପଏଣ୍ଟ, ଠିକ୍ ଆମର ଖୋପୁରୀର କେନ୍ଦ୍ରରେ ବା ମୁଣ୍ଡର କେନ୍ଦ୍ରରେ। ସେ କହିଲେ ଏଇଠି ଗୋଟେ ଅଛି କଣା ହେଇକି କିଛି ଜାଗା ଅଛି ଯାହାକୁ କହିଲେ ବ୍ରହ୍ମରନ୍ଧ୍ର, ଯେ ଛୋଟିଆ କି କଣାଟେ ଅଛି ଯେଉଁଟାକୁ ଯେତେବେଳେ ଆମେ ବିଜ୍ଞାନ ପାଇଁ ଯାଉଛେ ବା ସାଇଣ୍ଟିଫିକାଲି ଆମେ ଦେଖୁଛେ ଯେ ଠିକ୍ ତାଳୁ ମୁଣ୍ଡ ଉପରେ ଛୋଟ ପିଲାଙ୍କର ଗୋଟେ ଦୁଃଖ ଦୁଃଖି ଥାଏ, କିଛି ଦିନ ପର୍ଯ୍ୟନ୍ତ ବୟସ ହେବା ପର୍ଯ୍ୟନ୍ତ ସେଇଟା ଧକ୍ଧକ୍ ହୁଏ, ଏବଂ ସେଇ ଜାଗାଟାକୁ କହିଲେ ବ୍ରହ୍ମରନ୍ଧ୍ର ବା ଏଇଠି ଗୋଟେ କ'ଣ ରନ୍ଧ୍ର ଅଛି। କେମିତି ରନ୍ଧ୍ର ଅଛି ବୋଲି କହିଲେ ସବୁଆଡ଼େ ତ ଟାଣ ହେଇଛି, ସେଇଠି କାଇଁ ଧକ୍ଧକ୍ ହେଉଛି? ସେଠି ତରଳ ପଦାର୍ଥ କିଛି ଅଛି ବା ସେଠି ଗୋଟେ କଣାଟେ ଅଛି, ତେଣୁ ସେଠି ଧକ୍ଧକ୍ ଜଣାପଡ଼ୁଛି, ତେଣୁ ତାକୁ କହିଲେ ବ୍ରହ୍ମରନ୍ଧ୍ର। ଏବଂ ସେ ବ୍ରହ୍ମରନ୍ଧ୍ରର ସମ୍ପର୍କ ସେ ନେଲେ କେଉଁଠି କେଉଁ ଜାଗା ଯାଏ ଅଛି ନା ତାଳୁ ଭିତରେ। ଆମେ ଯେତେବେଳେ ଖେଚେରୀ ମୁଦ୍ରା କଥା ଚର୍ଚ୍ଚା ହେଉଥିଲେ ସେତେବେଳେ କହୁଥିଲେ ଯେ ଯେତେବେଳେ ଜିଭର ଅଗ୍ରଭାଗ ଆମେ ଉପର ତାଳୁରେ ଲଗାଇବା, ଗୋଟେ ଜାଗାରେ ଆମେ ଦେଖିବୁ ଯେ ଛୋଟିଆ ଯେମିତି ଛୁଞ୍ଚିରେ ମୁନ କରିଦିଆଯାଏ ସେମିତି ଗୋଟେ ଜାଗା ମୁନ କଲା ଭଳିଆ ଲାଗିବ, ଗୋଟେ ଫୋଡ଼ି ହେଲା ଭଳିଆ ଲାଗିବ, ଯେମିତି କାନ ଫୋଡ଼ି ଦେଇଛି ଆମେ କାନ ଛୁଇଁଲେ ଜଣାପଡ଼ୁଛି ଯେ ହଁ ଏଇ ଜାଗାରେ ଫୋଡ଼ା ହେଇଛି, ଠିକ୍ ସେମିତି ଲାଗିବ ଯେ ଭଗବାନ ଆମ ତାଳୁ ଫୋଡ଼ିଛି। ଏବଂ ସେଇଠି ଗୋଟେ ଛୋଟିଆ ରନ୍ଧ୍ରଟେ ଅଛି, ସେଇଠୁ ବ୍ରହ୍ମରନ୍ଧ୍ର ତାଳୁ ସହିତ ଜଡ଼ିତ ହେଲା, ବା ଚେତନା ଏବଂ ଚୈତ ସତ୍ତା ଉଭୟ ଯେତେବେଳେ ସମିଶ୍ରଣ ହେଲେ ସେ ସହସ୍ରା ଦେଇକି ଆମ ତାଳୁପଟ ଦେଇକି ପ୍ରବେଶ କଲେ, ବା ଆମ ଭିତରେ ଚେତନ ଶକ୍ତି ସୃଷ୍ଟି ହେଲା। ସେ ଲିଟ୍ରେଚର୍, ତେଣୁ ସେ ଲିଟ୍ରେଚର୍କୁ ନେଇକି ବା ସାହିତ୍ୟକୁ ନେଇକି ସୃଷ୍ଟି ହେଇଛି ଆଧ୍ୟାତ୍ମିକତା, ଏବଂ ଯାହା ପଛରେ ଲୁକାୟିତ ଭାବେ ରହିଛି ବିଜ୍ଞାନ। ପଛରେ ଆମେ ଯେତେବେଳେ ଆମ ଭିତରେ ଗୋଟେ ଆଙ୍ଗଜାଇଟି ଆସୁଛି, ଆମ ଭିତରେ ଜାଣିବା ପାଇଁ ଗୋଟେ ଆକାଂକ୍ଷା ଆସୁଛି, ଆସ୍ପୃହା ଆସୁଛି, ସେତେବେଳେ ଆମେ ଯେତେବେଳେ ଜାଣିବାକୁ ଚେଷ୍ଟା କରୁଛେ ବହୁତ ଗୁଡ଼ିଏ ତଥ୍ୟ ଆମ ସାମ୍ନାକୁ ଆସୁଛି। ତ ଏଇ ଯେଉଁ ସାଧନା ପଦ୍ଧତିରେ ଦେଖିଲେ ଯେ ସହସ୍ରା ପାଖରୁ ହିଁ ଜ୍ଞାନ ଯାଉଛି ଏବଂ ମଣିଷକୁ ଅନ୍ୟ ଜୀବଙ୍କଠୁ ଅଲଗା କରିଛି ଠାକୁର ମୁଣ୍ଡରେ କିଛି ବୁଦ୍ଧି ଦେଇକି, ସେ ବୁଦ୍ଧିଟା ଆମେ ଯାହା କହୁଛୁ ଚେତନ ସତ୍ତା ବା ଚୈତ ସତ୍ତା ବା କନସିୟସନେସ୍, ହାୟର କନସିୟସନେସ୍, ଯାହାକୁ ଆମେ ବିଭିନ୍ନ ଭାଗରେ ପୁଣି ଭାଗ କଲେ, କେଉଁଠି ଆମେ ତାକୁ କହିଲେ କମନ୍ ସେନ୍ସ, କେଉଁଠି ସେନ୍ସ, କେଉଁଠି ହାୟର ସେନ୍ସ, ତାକୁ ଆମର ବ୍ୟବହାରିକ ଜ୍ଞାନ ନେଇକି ଆମେ ତାକୁ ପାର୍ଥକ୍ୟ କଲେ। ତ ସେ ଯେଉଁ ଦୃଢ଼ ଚେତନା ଅଛି, ଦ୍ୟାଟ୍ ଷ୍ଟ୍ରଙ୍ଗ ସେନ୍ସ, ଇଟ୍ସ ଓନ୍ଲି ଡିଫର୍ ମ୍ୟାନ୍ ଫ୍ରମ୍ ଅଦର୍ସ,
ଯେଉଁ ଆମ ଭିତରେ ଦୃଢ଼ ଚେତନା ଅଛି, ସେ ଦୃଢ଼ ଚେତନା ଆମକୁ ଜୀବଙ୍କଠୁ ଅଲଗା କରୁଛି। ଚେତନା ଦୃଢ଼ ନୁହେଁ, ଦୃଢ଼ କେତେବେଳେ ହେବ ନା ଯେତେବେଳେ ଚୈତ ସତ୍ତା ସହିତ ମିଶିବ। ଏମିତି ବହୁତ ଗମ୍ ଅଛି ଆଜିକାଲିର ରିସେଣ୍ଟଲି, ଯେ ଦୁଇଟି ଅଠାକୁ ମିଶାଇଲା ପରେ ସେ ଟାଣ ହେଇଯାଏ ବା ତା'ର ଧରି ରଖିବାର କ୍ଷମତା ବଢ଼ିଯାଏ। ଏ ଠିକ୍ ସେମିତି ଦୁଇଟା ଗମ୍, ଦୁଇଟା ଅଠା ଯାହାର ରାସାୟନିକ କ୍ରିୟା ହେଲା ପରେ ସେ ଦୃଢ଼ ହେଇଯାଏ ବା ଚେତନ ସତ୍ତା, ଚୈତ ସତ୍ତା ବା ବିବେକୀ ପୁରୁଷ ଆମେ ହେଇଯାଉ। ତ ସେ ବିବେକକୁ ବଢ଼େଇବା ପାଇଁ ଗୋଟେ ଆସନକୁ ଆଣିଲେ, ମୁନି ଋଷିମାନେ ଗୋଟେ ଆସନ ତିଆରି କଲେ, ଯେଉଁ ଆସନକୁ ଆମେ କହିଲେ ପ୍ରଣାମ୍ୟ ଆସନ ବା ପ୍ରଣାମ ଆସନ। ତ ଏ ଆସନକୁ ଏମିତି କରିବା ଦରକାର ଯେଉଁଥିରେ ଆମ ଭିତରେ ମଣିଷତ୍ୱ ବିକଶିତ ହେବ, ଯାହା ବର୍ତ୍ତମାନ ଯୁଗ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆମ ଭିତରେ ସବୁକିଛି ଅଛି, କିନ୍ତୁ ହୁଏତ ସାମାଜିକ ଚଳଣୀକୁ ନେଇକି ଆମେ କେଉଁଠି ସବୁ ଭୁଲି ଯାଇଛେ ଏବଂ ବ୍ୟକ୍ତିକେନ୍ଦ୍ରିକ ହୋଇଯାଇଛେ। ତ ମୁଁ କହିବିନି ଯେ ଆମ ଭିତରେ ଅମଣିଷ ରହୁଛି, କିନ୍ତୁ ମଣିଷ ପଣିଆ ଟିକେ କମିଯାଇଛି। ଆଜ୍ଞା। ତ ସେ ମଣିଷ ପଣିଆକୁ ଆଣିବା ପାଇଁ ଆମ ସମସ୍ତଙ୍କୁ ଯେଉଁ ପ୍ରଣାମାସନ କରିବାର ଆବଶ୍ୟକତା ନିହାତି ଅଛି। ଆଜ୍ଞା, ନିଶ୍ଚୟ। ବିବେକର କଥା ଯେତେବେଳେ ଆସେ, ଅନେକ ସମୟରେ ଆମେ ମଧ୍ୟ ସମସ୍ତଙ୍କୁ କହିଦେଉ ତ ବିବେକ ଠିକ୍ସେ କାମ ଦେଉନି। ଆମେ ନିଶ୍ଚୟ ଆଗାମୀ ଅଧ୍ୟାୟରେ ଜାଣିବାକୁ ଚାହିଁବୁ କେମିତି ସେ ଆସନ କରିବାର ଆବଶ୍ୟକତା ରହିଛି, କିନ୍ତୁ ଆଜି ପାଇଁ ଗୁରୁଜୀ ସମୟ ସରିଯାଇଛି। ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆଶା ଯେ ଆପଣମାନେ ଆଗାମୀ ଅଧ୍ୟାୟକୁ ନିଶ୍ଚୟ ଅପେକ୍ଷା କରିବେ ମୋ ପରି, କି ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଆମକୁ ଚିଠି ଲେଖିପାରିବେ। ଚିଠିରେ ନାଁ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ଅଧା ରହିଥିବା କଥା ହେତୁ ପୁଣି ଦେଖା ହେବ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।